ପକାଇ ଅପ୍ରୀତିକର ପରିସ୍ଥିତି କ'ଣ ବଡ଼ମା ବ୍ଲକ ସହିତ କିଛି ପଞ୍ଚାୟତର କିଛି ରହିଥିଲା ତାଙ୍କର ରହିଛି ଆଗରୁ ଝାମେଲା ରହିଥିଲା ସମସ୍ୟା ରହିଥିଲା ସେ ପଞ୍ଚାୟତର ପ୍ରତ୍ୟେକ ଭାଇମାନେ ଜିଲ୍ଲାକୁ ଏବଂ ରାଜ୍ୟକୁ ବ୍ଲକକୁ ଜଣାଇଛନ୍ତି କିନ୍ତୁ ତାଙ୍କର ଯେଉଁ ସମସ୍ୟାର ସମାଧାନ ହୋଇନପାରିଛି କିମ୍ବା କିଛି ସମୟ ନିଆଯାଇଥିଲା କିନ୍ତୁ ସେ ସମୟକୁ ସେମାନେ ଅପେକ୍ଷା ନକରି ରାଜ୍ୟ କମିଟିର ସଭାପତି ମହୋଦୟ ଏବଂ ଜିଲ୍ଲା କମିଟିର ସଭାପତିଙ୍କର କୁଶ ପୁତଳିକା ଦାହ କରୁଛି। ହଁ କ'ଣ ଆପଣ ତା ଉପରେ କ'ଣ ଡିପେଣ୍ଡ କରିବେ? ଡିପେଣ୍ଡ କରିବେ କ'ଣ କିଛି ସେ ଯେଉଁ କଥାକୁ ନେଇକି ଏସବୁ ସମସ୍ୟା ସୃଷ୍ଟି କରିଛନ୍ତି ଜିଲ୍ଲା ତରଫରୁ ନିଶ୍ଚିନ୍ତ ସମାଧାନର ସମସ୍ୟା କରିବା ପାଇଁ ବିଗତ ଦିନ ମାସେ ତଳେ ଜିଲ୍ଲା କମିଟି ତରଫରୁ ନୂତନ ଜିଲ୍ଲା କମିଟି ଗଠନ ହୋଇସାରିଲା ପରେ ଏମର୍ଜେନ୍ସି ଗୋଟେ ବୈଠକ ଡକାଯାଇଥିଲା ବଡ଼ମାର ପ୍ରତି ବ୍ଲକ ପ୍ରତି ପଞ୍ଚାୟତକୁ ନେଇକି ଏବଂ ସେଠି କୁହାଯାଇଥିଲା ପ୍ରତି ଯେତିକି ବି ଅସୁବିଧା ରହିଛି ବଡ଼ମା ବ୍ଲକର ପ୍ରତି ପଞ୍ଚାୟତର ଭାଇମାନଙ୍କୁ ଡାକନ୍ତୁ ଆଗାମୀ ଦିନରେ ତାର ସମସ୍ୟାର ସମାଧାନ କରାଯିବ। ଏ କାମ କରିକି ଆସିଲା ପରେ ଗୋଟେ ଏମର୍ଜେନ୍ସି ବୈଠକ ଡାକିଲା ପରେ ତାର କିଛି ଦିନ ପରେ ବଡ଼ମା ବ୍ଲକର କମିଟି ଯେଉଁ ଅଛନ୍ତି ପଞ୍ଚାୟତକୁ ନେଇକି ସେ ବି ଗୋଟେ ବୈଠକ ଡାକିଥିଲେ ଏବଂ ସେଟା ବି ନିଷ୍ପତ୍ତି ହୋଇଥିଲା ଯାହା ବି ଯାହା ସମସ୍ୟା ରହିଛି ସେଟାକୁ ଯଥାଶୀଘ୍ର ସମାଧାନ କରାଯିବ କିନ୍ତୁ ସେଟାକୁ ପଞ୍ଚାୟତର ତିନି ପଞ୍ଚାୟତର ଭାଇମାନେ ଅପେକ୍ଷା ନ କରି ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଆଉ ଗୋଟିଏ କଥା ରହୁଛି ତାପରେ ଯେଉଁ ଭାଇମାନେ କାମ କରିଛନ୍ତି ସେମାନେ ବିଗତ ଦିନରେ ମୋ ପାଖକୁ ଆସିଥିଲେ ସମସ୍ୟା ନେଇକି ଆସିଲା ଭିତରେ ସେମାନେ କହିଥିଲେ ବଡ଼ମା 2 ଗୋଟେ ଆମକୁ ଦେବା ପାଇଁ କିନ୍ତୁ ସେଠି ଜିଲ୍ଲା କମିଟିର ନିଷ୍ପତ୍ତି ରହିଥିଲା କୌଣସି ବ୍ଲକକୁ ଦିଭାଗ କରାଯିବ ନାହିଁ କିନ୍ତୁ ସମସ୍ୟାର ସମାଧାନ ନିଶ୍ଚିତ କରାଯିବ କିନ୍ତୁ ସେ ଭାଇମାନେ ସେଟାକୁ ଅପେକ୍ଷା କରିନଥିଲେ କାରଣ ଗୋଟିଏ ବ୍ଲକକୁ ଯେଣୁ ଆମେ ଜିଲ୍ଲା ଦାୟିତ୍ୱରେ ଅଛୁ କିମ୍ବା ଆମେ ଗୋଟେ ସଂଗଠିତ ହୋଇକି ଅଛୁ ତେଣୁକରି ଗୋଟିଏ ବ୍ଲକକୁ ଦିଭାଗ କରିବା ପାଇଁ ଆମେ ଚାହିଁଲୁ ନାହିଁ କିମ୍ବା ଗୋଟେ ନିୟମ ବାହାରେ ଆମେ କୌଣସି ବ୍ଲକକୁ ଦିଭାଗ କରିପାରିବୁ ନାହିଁ। ଦ୍ୱିତୀୟ କଥା ରହୁଛି ଆଉ ଗୋଟିଏ ଯେଉଁ ପଞ୍ଚାୟତର ଭାଇମାନେ ଏସବୁ ସମସ୍ୟା ସୃଷ୍ଟି କରିଛନ୍ତି ବିଗତ ଦିନରେ ଆମର ଅଲଗା ସମ୍ପ୍ରଦାୟର ଜଣେ ଭାଇ ଦେହତ୍ୟାଗ କଲେ ସେମାନେ ବ୍ଲକକୁ ଜଣାଇ ନାହାନ୍ତି କି କୌଣସି ସୂଚନା ଦେଇନାହାନ୍ତି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଯଦି ବ୍ଲକକୁ ଦିଭାଗ କରିବା ପାଇଁ ସେଇମାନେ ସେ ପ୍ରତିମୂର୍ତ୍ତିକୁ ଉଠେଇ ନେଇଥିଲେ କାରଣ ଏଇଟା ବି ଗୋଟେ ସମସ୍ୟା ସୃଷ୍ଟି କରିଛନ୍ତି। ନାଇଁ ଆପଣମାନଙ୍କର ଯାହା